ପିଲାଦିନର ସ୍ମୃତି ଆମ ସମସ୍ତଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ଯାହା ଦୁନିଆର ସମସ୍ତ ମନୁଷ୍ୟ ଅଙ୍ଗେ ନିଭାଇଥାଏ। ପିଲାଦିନର ସ୍ମୃତି ମନୁଷ୍ୟକୁ ସୁନ୍ଦର ଜୀବନ ଜୀଇଁବା ଶିଖାଇଥାଏ। ସେହି ପିଲାଦିନ ଶୀର୍ଷକରେ କବିତାଟିଏ, ମୋ ପିଲାଦିନ। ସ୍ମୃତି କେତେ ଯେ ସୁନ୍ଦର ମୋ ପିଲାଦିନର ସେହି ଉପାସର ବେଳ। ସ୍ମୃତି କେତେ ଯେ ସୁନ୍ଦର ମୋ ପିଲାଦିନର ସେହି ଉପାସର ବେଳ। କେତେ ସାଙ୍ଗସାଥି ମେଳଙ୍କ ସାଥିରେ ନୀତି ନୂଆ ନୂଆ ଖେଳ। ବିନା ଲୁହ କାନ୍ଦ ଥିଲା ଏକମାତ୍ର ଅସ୍ତ୍ର, ମନେଇବାର କିଛି ବାହାନା। ବିନା ଲୁହ କାନ୍ଦ ଥିଲା ଏକମାତ୍ର ଅସ୍ତ୍ର, ମନେଇବାର କିଛି ବାହାନା। ଯଦି କିଛି ପାଇବାକୁ ଅଛି ଚକୋଲେଟ୍ ବା ଖେଳଣା। ଛୋଟ ଛୋଟ ଜିନିଷରେ ଥିଲା କେତେ ବଡ଼ ବଡ଼ ଖୁସି। ଛୋଟ ଛୋଟ ଜିନିଷରେ ଥିଲା କେତେ ବଡ଼ ବଡ଼ ଖୁସି। ହାତ ପାହାନ୍ତାରେ ବଢ଼େଇ ଦେଇ ବାପା ମୁଁ ଦିଅନ୍ତି ହସି। ମାଆର ଗାଳି ବାପାଙ୍କ ଆକଟ ମନେ ମୋର ହୁଏ ଘାରି। ମାଆର ଗାଳି ବାପାଙ୍କ ଆକଟ ମନେ ମୋର ହୁଏ ଘାରି। ମନ ମୋର ଖୋଜେ ସେଇ ଅତୀତକୁ ଆସନ୍ତା କି ଥରେ। ଛୁଟି ଦିନରେ ନଦୀ ପହଁରା ଭଳି ଭଳି ଖେଳ କେତେ। ଛୁଟି ଦିନରେ ନଦୀ ପହଁରା ଭଳି ଭଳି ଖେଳ କେତେ। ଘରକୁ ଆସିଲେ ହୁଏ ଉତ୍ତମ ମଧ୍ୟମ ବସୁ ବହି ଖୋଲି ହାତେ। ଔଷଧ ନ ଖାଇ ଜ୍ୱର ବଢ଼ିଗଲେ ବାପାଙ୍କ ଆଖିରେ ଲୁହ। ଔଷଧ ନ ଖାଇ ଜ୍ୱର ବଢ଼ିଗଲେ ବାପାଙ୍କ ଆଖିରେ ଲୁହ। ଲୁହ ଦେଖି ମନ ବିଚଳିତ ହେଲେ କହେ ବାପା ଔଷଧ ଦିଅ। ଜ୍ୱର ଛାଡ଼ିଯାଏ ଔଷଧ ଅପେକ୍ଷା ବାପାଙ୍କ ଆଦର ପାଇଁ। ଜ୍ୱର ଛାଡ଼ିଯାଏ ଔଷଧ ଅପେକ୍ଷା ବାପାଙ୍କ ଆଦର ପାଇଁ। ସ୍ନେହାଦର ବଳା ପଦଟିଏ କଥା ସେ ସୁଖର ମୂଲ କାହିଁ। ମାନସ ପଟରେ ପିଲାଦିନ ଛବି, ମାନସ ପଟରେ ପିଲାଦିନ ଛବି ଆଙ୍କି ହୋଇ ରହିଅଛି। ରହିଥିବ ସଦା ହୃଦୟ ଭିତରେ ଯେବେ ଯାଏ ପ୍ରାଣ ଅଛି, ଯେବେ ଯାଏ ପ୍ରାଣ ଅଛି।